ଆପଣ ମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆସୁନ୍ ଆଜି ଆମେ ସମ୍ବଲପୁରର ଏଇ ଝଡ଼ଝଞ୍ଜା ଭିତରୁ, କୋଳାହଲ ଭିତରୁ ବାହାରି କରି ଗୋଟେ ସୁନ୍ଦର ପରିବେଶକେ ଯିମା। ମୁକ୍ତିଦାତା ମୁକ୍ତେଶ୍ୱର ବାବାଙ୍କର ଧାମକୁ ଯିମା। ବାଟେ ଗଲାବେଳେ ବହୁତ ସୁନ୍ଦର ନଦୀ ନାଲା ପଡ଼୍ବା, ଜଙ୍ଗଲ ପଡ଼୍ବା, ଆଉ ବହୁତ ବଢ଼ିଆ ଲାଗ୍ବା ଆପଣଙ୍କୁ। ପ୍ରଥମରେ ଆସ୍ବା ଆମର ବନଦୁର୍ଗା ମନ୍ଦିର, ସେନ ଆମେ ପୂଜା କର୍ମା ମାଆଙ୍କର, ଆଉ ଆଗ୍କେ ଆମେ ବଡ଼୍ରମା ଘାଟି ଚଢ଼୍ବାର ଆମେ ଆରମ୍ଭ କର୍ମା। ଘାଟି ଚଢ଼୍ଲା ବେଲ୍କେ ବଢ଼ିଆ ଲାଗ୍ବା ଆପଣଙ୍କୁ, ବହୁତ ନେଚୁରାଲ୍ ବ୍ୟୁଟିଜ୍ ଦେଖ୍ବେ, ମାଙ୍କଡ଼ମାନେ ବହୁତଟି ଅଛନ୍, ତାଙ୍କର୍ ଲାଗି କିଛି ଯଦି ନେଇଥିବେ ଚନାଚୁନି ବହୁତ ଭଲ ଲାଗ୍ବା, ଆନନ୍ଦ ଲାଗ୍ବା ଆପଣଙ୍କୁ। ଆଗ୍କେ ଆମେ ଯେତେବେଳେ ଯିମା ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ାକ ଦେଖିପାରିବେ, ଗ୍ରୀନେରିସ୍, ନେଚୁରାଲ୍ ବ୍ୟୁଟିସ୍। ଗଲା ବେଳକେ ଆସ୍ବା ଷଣପଥର ବୋଲି ଗୋଟେ ଜାଗାଟେ ଆସ୍ବା, ସେଟା ଗୋଟେ ବହୁତ ସୁନ୍ଦର ହୋଟେଲ୍ଟେ ଅଛେ, ସେ ହୋଟେଲ୍ରେ ଆପଣମାନେ ଜଳଖିଆ କରିପାରିବେ। ଯଦି କିଛି ନାଇଁ ନେଇଥିବେ ସେନୁ କିଛି ନେଇକରି ଯିବେ ହେଲେ ଭଲ, ଆଗଡ଼େ ଆପଣଙ୍କୁ ମିଳି ନାଇଁପାରେ ହୋଟେଲ୍ ସେନ୍ସି ଟାଇପ୍ର। ତାପରେ ଆଗ୍କେ ଗଲାପରେ 5 କିଲୋମିଟର ପରେ ଆସ୍ବା ମନ୍ଦିର, ମୁକ୍ତେଶ୍ୱର ବାବାଙ୍କର ଧାମ। ଆସୁନ୍ ଦେଖ୍ମା ମନ୍ଦିରଟା। ମୁକ୍ତେଶ୍ୱର ପୀଠର ମହାତ୍ମ୍ୟ ବିଷୟରେ କହୁନ ରାଜାରାମ ଆଜ୍ଞା। ବହୁତ ପୁରୁଣା ପୀଠ, ଏଇଟା ବହୁତ ବ୍ୟୁଟିଫୁଲ ସ୍ପଟ୍ ଏ, ଆଉ ଉଭା ଲିଙ୍ଗୱାନ ଇନ ଆସିକିରି ଗୋଟେ ଗାଈଟେ ଆଗକୁ ଦେଉଥିଲେ କ୍ଷୀର, ତାର ପରେ ରାଜା ଫେର ଡିସ୍କଭର କରିକିରି ଏଇଟା ବନା ହେଇଛି। ଆସନ୍, ଏଇଟା ଶଙ୍କରାଚାର୍ଯ୍ୟ 2011 ପୁରୁଣା ମୂର୍ତ୍ତି ଯେମିତିଥିଲେ ଶିବଙ୍କର, ସେଟାକେ ଜୀର୍ଣ୍ଣୋଦ୍ଧାର କରି କରିବେ ପ୍ରତିଷ୍ଠା କରିଥିଲେ। ଆସନ୍ ଆସନ୍, ଏଇଟା ଆମର 3 ନମ୍ବର ସ୍ପଟ୍ ହେଲା। ହଁ, ଫାଷ୍ଟ ଆମର ରହିଲା ବନ୍ଦୁର୍ଗାରେ ଅଟକିଥିଲୁ, ତାପରେ ଆମେ ବ୍ରେକଫାଷ୍ଟ କଲୁ ଷଣପଥରରେ, ତାପରେ ଏଇଟା ମୁକ୍ତେଶ୍ୱର ମହାଦେବ ବାବା କର୍ମଟି। ଜୟ ଶିବ ସବୁ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ସୁଜିତ ବାବୁ ଆଜ୍ଞା, ଇନର ସାଇଲେନ୍ସ କେ ଦେଖୁନ, ଏଇଟା ଯେ ଝରନ୍ ଯେନ୍ ବୋହି ଯାଉଛି, ସେ ଝରନ୍ ଆବାଜ ଆବାଜ କେ ଦେଖୁନ, ନଦୀ ଆଗି ଝରନା। ଓମ୍ ନମ ଶିବା, ଜୟ ଶିବ ଜାଗାରେ। ଏବେ ଲକଡାଉନ ଲାଗି ମନ୍ଦିର ଭିତରକେ ପ୍ରବେଶ କରେଇ ନାଇଁ ଦେବା, ଆମେ ଜଷ୍ଟ ବେଢ଼ାଟା ବୁଲମା। ଇଆଡ଼ୁ ଆସୁନ୍, ଜଲ୍ଦି ଟିକେ ଆସୁନ୍, ବହୁତ ଶାନ୍ତ ପରିବେଶ। କମ୍ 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 କହି, ଏଇଟା ଗୋଟେ ବହୁତ ସୁନ୍ଦର ଝରଣଟେ ବୋହି ହେଇଛି, ଝରଣକେ ଦେଖମା। କେତେ ସୁନ୍ଦର ପାଣି ଦେଖୁନ, ବହୁତ ସୁନ୍ଦର ଝରଣ ବୋହିଛି। ଇଆଡ଼େ ଆସନ୍ତୁ, ଇଆଡ଼େ ଥ୍ୟାଙ୍କ୍ ୟୁ।
बहुत सुंदर गाधला बहुत बढ़िया लगसी ओम नमः शिवाय जय गुरुदेव नमः शिवाय मुक्तेश्वर बाबांकर जय हो। ये मंदिर टा बहुत प्राचीन है आई नो औरा बहुत बढ़िया औरा अच्छे आपण मैंने शांति रे बसबे बहुत सुंदर ध्यान लगवा बहुत अलौकिक अनुभव है आपण को दिव्य अनुभव है से देखना आप कितने सुंदर झरणाटे बही जाइए झरणार पा बहुत शीतल बहुत शुद्ध आफा बहुत ही आनंद लगवा तार पाखे आपले पत्थर गुड़ाक भी बहुत ही सुंदर आ कला मुगुनी पत्थर से आप बसिकर ध्यान भी करें फोटोस भी नहीं पार्बे वातावरण भी बहुत पवित्र होचे जंगल भरपूर अच्छे चारिड़े कुलुकुलु होकर झरणाटा बही जाऊे पलियार सुशुद्धताटा रखबार आम टूरिस्ट मान दायित्व है रखबार कथा शुद्ध करी रखिचन विभिन्न लोक मैंने बहुत बहुत धन्यवाद। झरणाटा आगे जाकरी बही जा गोटे पोखरी से गोटे सृष्टि होचे से पोखरीटा बहुत सुंदर अच्छे आ तार चारिड़े आप जंगल अच्छे पोखरी चढ़े गुड़ाक बहुत अच्छा आवाज सुनले बहुत आनंदित हे आपण मैंने इन आपण मैंने गाधे भी पार्बे आ गाधिक सेन जब जाकर मंदिर बसवे बहुत शांति लगे आपण को आपण मैंने वीडियो के देखी थे बहुत धन्यवाद आपण मन को आपण मैंने शेयर करेंगे सब्सक्राइब करेंगे लाइक करेंगे समस्त विषय जानवार कथा ये जगह विषय ये अलौकिक जगह आम पाखे अच्छे समस्त को धन्यवाद। मुक्तेश्वर बाबा जय हो। थैंक यू वेरी मच।